କମ୍ପ୍ଲିଟଲି ସଟ୍ ଡାଉନ୍ ଲକ୍ଡାଉନ୍ରେ ଘରେ ଏନ୍ଜୟ କରୁଛି ଘର ଲୋକମାନଙ୍କ ସହିତ। ମୁଁ ସବୁବେଳେ ବିଲିଭ୍ କରେ ଯେ ଆମର ଯିଏ ବି ଗଭର୍ଣ୍ଣମେଣ୍ଟ ଅଛନ୍ତି ସେ ଯାହା ବି ଏମାନଙ୍କୁ ଫଲୋ କରିବାକୁ କହୁଛନ୍ତି, ଆମେ ବିଙ୍ଗ ଇଣ୍ଡିଆନ୍ସ ଆମେ ସେଇଟା ଫଲୋ କରିବା ଦରକାର। ମୁଁ ଜାଣିବି ଡେଫିନେଟଲି, ଏବଂ ପର୍ସନାଲି ମୋତେ ଇଚ୍ଛା ଯେ ମୁଁ ଫ୍ଲାସ୍ ଲାଇଟ୍ ବା ଟର୍ଚ୍ଚ ଜାଳିବି, କିନ୍ତୁ ଘରେ ଡେଫିନେଟଲି ଦୀପ ଜାଳିବେ ବୋଲି କହୁଥିଲି ମୋ ପ୍ୟାରେଣ୍ଟସ୍। ତ ନର୍ମାଲି ଆମେ ଘିଅ ଦୀପ ଜାଳୁ, କିନ୍ତୁ ଏଥିରେ ନିମ ତେଲ ଆଉ କର୍ପୂର ଦେଇକି ଆଉ ଘିଅ ମିଶାଇକି ଆମେ ଦୀପ ଜାଳିବୁ, ଯେଉଁଟାକି ଜୀବାଣୁ ଭୂତାଣୁମାନଙ୍କୁ ମାନେ କ'ଣ ସେମାନଙ୍କୁ ମାରିବାରେ ସାହାଯ୍ୟ କରେ, କିଲ୍ କରିବାରେ ସାହାଯ୍ୟ କରେ। ସୋ ସେଇ ଦୀପ ଆମେ ୟୁଜ୍ କରିବୁ, ଆଉ ମୁଁ ତ ଫ୍ଲାସ୍ ଲାଇଟ୍ କି ଟର୍ଚ୍ଚ ସେଇଟା ଗୋଟେ ଆଡ଼ିସନାଲ୍ ମୋ ତରଫରୁ ରହିବ। ମୋର ସବୁ ପ୍ରେୟର୍ସ ସେଇଟା ମୋ ୱେରେ ମୁଁ ପ୍ରେୟର୍ସ ଜଣେଇବି ମୋର କ'ଣ କହିବି ଯେଉଁ ଭାଇ ଭଉଣୀମାନେ ସଫର କରୁଛନ୍ତି। ତା ସହିତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଆପଣ ଫଟକି ସବୁ ଲାଇଟ୍ ଅଫ୍ କରିଦେଲେ ଡ୍ରପ୍ ଅଫ୍ ହେବାର ଚାନ୍ସେସ୍ ଅଛି, ସେଥିପାଇଁ ଫ୍ୟାନ୍ କି ଫ୍ରିଜ୍ କିଛି ଖୋଲା ରଖିବେ, ସୋ ଦ୍ୟାଟ୍ ଏକାବେଳେ ସବୁ ପୁରା ୱାର୍ଲଡ଼ର ଲାଇଟ୍ ଡ୍ରପ୍ ଅଫ୍ ହୋଇଗଲେ ଆମେ ହିଁ ଅସୁବିଧାର ସମ୍ମୁଖୀନ ହେବା। ସେଥିପାଇଁ ଫ୍ୟାନ୍ କି ଫ୍ରିଜ୍ ଖୋଲା ରଖିବେ, ଲାଇଟ୍ସ ଅଫ୍ ରଖିବେ, ବାହାରେ ଦୀପ କି ଫ୍ଲାସ୍ ଲାଇଟ୍ କି କିଛି ବି ଜାଳିକି ସମ୍ମାନ ଦେବା ଆମ ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର୍ସକୁ। ଫ୍ୟାନ୍ସମାନଙ୍କୁ ଏତିକି ହିଁ କହିବି ଯେ ଘରେ ରୁହନ୍ତୁ, ଗଭର୍ଣ୍ଣମେଣ୍ଟସ୍ଙ୍କର ରୁଲ୍ସ ପ୍ଲିଜ୍ ଫଲୋ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ସୁସ୍ଥ ରଖନ୍ତୁ, ଏବଂ ଯଦି କିଛି ସିମ୍ପଟମ୍ସ ଅଛି ଲୁଚାନ୍ତୁନି, ଦୟାକରି 104କୁ କଲ୍ କରିକି ନିଜେ ଟେଷ୍ଟ ରେଜିଷ୍ଟର କରନ୍ତୁ, ଟେଷ୍ଟ କରାନ୍ତୁ। ୱି ଜଷ୍ଟ ହାଭ୍ ୱାନ୍ ଲାଇଫ୍, ସୋ ପ୍ଲିଜ୍ ନେଗ୍ଲେକ୍ଟ କରନ୍ତୁନି। ଥ୍ୟାଙ୍କ ୟୁ ସୋ ମଚ୍।